ଶ୍ରୀ ଜଗନ୍ନାଥ ବିଶ୍ୱବିଖ୍ୟାତ, ତାଙ୍କୁ ଏଭଳି ଅଳିଆ ଗଦାରେ ତୁମେ ରଖିବ, ଏଭଳି ରାସ୍ତାଘାଟରେ ବୁଲେଇବ, ପରମ୍ପରା ବିରୋଧୀ କାମ କରିବ, ସଂସ୍କୃତି ବିରୋଧୀ କାମ କରିବ, ଏବଂ ଇଏ ବିଚାର ମହାପ୍ରଭୁ ଯେତେବେଳେ ବିଚାର କରିବେ ନା, କେହି ସାହା ହେବେନି, ସବୁ ଧ୍ୱଂସ ହୋଇଯିବ, ଇଏ ଗର୍ବ ଅହଙ୍କାର ଆଗକୁ ଜମା ରହିବନି, ଇଏ ଦିନେ ନା ଦିନେ ଧ୍ୱଂସ ହେବ। ଓଡ଼ିଶାରେ ଆଉ ସଂସ୍କୃତି ପରମ୍ପରା ଆଉ ବଞ୍ଚିକି ରହିନାହିଁ। ଆମମାନେ ଗର୍ବିତ, ଆମର ଇଷ୍ଟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ନାଥ ଆମେ ସମସ୍ତେ ଜାଣିଛେ, ବିଶ୍ୱବିଖ୍ୟାତ ଠାକୁର ସିଏ, ତାଙ୍କୁ ନେଇକି ଏଭଳି ଭେଳିକି ପ୍ରଚାର କରିବା ନିଜର ଦଳ ପାଇଁକି ଇଏ ଭାରି ଦୁଃଖଦାୟକ ଘଟଣା ଏବଂ ନିନ୍ଦନୀୟ ମଧ୍ୟ। ଏଭଳି କରିବା ଅନୁଚିତ ଅଛି, ଏଇଟା ଓଡ଼ିଶାବାସୀଙ୍କ ମନକୁ ଆଘାତ କରୁଛି। ବାଧ୍ୟବାଧକତାରେ କିଏ ତାଙ୍କର ପ୍ରରଚନାରେ ବାହାରିକି ଯାଉଛନ୍ତି ସତ କିଛି ଲୋକ, କିନ୍ତୁ ମନ ଭିତରେ ଭାରି କ୍ରୋଧ ଆସିଛି ସେମାନଙ୍କ ଭିତରେ, କାହିଁକିନା ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଶ୍ୱବିଖ୍ୟାତ, ତାଙ୍କୁ ଏଭଳି ଅଳିଆ ଗଦାରେ ତୁମେ ରଖିବ, ଏଭଳି ରାସ୍ତାଘାଟରେ ବୁଲେଇବ, ପରମ୍ପରା ବିରୋଧୀ କାମ କରିବ, ସଂସ୍କୃତି ବିରୋଧୀ କାମ କରିବ, ଇଏ ତ ଆଶ୍ଚର୍ଯ୍ୟ ଲାଗୁଛି। ଇଏ କି ପ୍ରକାର ବିଚିତ୍ର ଚିନ୍ତାଧାରା ଏ ସରକାରର, ସରକାର ନିଜସ୍ୱ ପ୍ରଚାର ପ୍ରସାର କରିବା ପାଇଁକି ତାଙ୍କର ନିଜ ଫଟୋ, ମୁଖ୍ୟମନ୍ତ୍ରୀଙ୍କର ଫଟୋ ମାରିଛନ୍ତି, ଏବଂ ଆଗାମୀ ଦିନର ନେତା ବନିବା ପାଇଁକି ଚେଷ୍ଟା କରୁଥିବା ପାଣ୍ଡିଆନଙ୍କର ଫଟୋ ମରାଯାଇଛି। ଇଏ ଜଗନ୍ନାଥଙ୍କ ଫଟୋ ସହିତ ତାଙ୍କର ଫଟୋ ମାରିବାର ଆବଶ୍ୟକତା ବି କ'ଣ ଥିଲା? ଜଗନ୍ନାଥଙ୍କ ରଥ ସମୟରେ ରଥ ଭିଡ଼ା ଯାଏ, ଇଏ ବିରୋଧ ଆମମାନେ ଓଡ଼ିଶାବାସୀ କରିଛନ୍ତୁ, ଅନ୍ୟ ସମୟରେ କାହିଁକି ଅନ୍ୟ କେଉଁ ଜାଗାରେ କାହିଁକି ରଥ ଟଣା ଯିବ? ରଥ ଟଣା ସମୟ ବା ପ୍ରଭୁଙ୍କର ବାହାରକୁ ଆସିବା ସମୟ, ରଥ ଦେହରେ ରଥାରୂଢ଼ ହୋଇକି ବୁଲିବା ସମୟ, ସେ ସମୟରେ ଜଗତ ସାରା ତାଙ୍କୁ ସାକ୍ଷାତ କରନ୍ତି ବା ଦେଖନ୍ତି ବା ଦର୍ଶନ, ଦିବ୍ୟ ଦର୍ଶନ କରନ୍ତି। ଇଏ ପରମ୍ପରା ଆମର ଇତିହାସ ଅଛି, ଇଏ ପରମ୍ପରାକୁ ଭଙ୍ଗ କରୁନାହିଁ ସରକାର କି? ଇଏ ସଂସ୍କୃତିକି ନଷ୍ଟ କରୁନାହିଁ କି ଏ ସରକାର? ଇଏ ଗୋଟେ ବଡ଼ ପ୍ରଶ୍ନ ଓଡ଼ିଶାବାସୀଙ୍କ ପାଖରେ ଛିଡ଼ା ହୋଇଛି। ସର୍ବସ୍ୱ ରାଜସ୍ୱକୁ ନଷ୍ଟ କରିକି ସବୁ ପୁରାପୁରି ଭାବେ ସର୍ବଗିଳା ହୋଇଯାଇଛି ଏ ସରକାରଟି। ଇଏ ସରକାର କାହାକୁ ମାନୁନି, ଏଠି ଗଣତନ୍ତ୍ର ପ୍ରକ୍ରିୟାରେ ସରକାର ଚାଲୁନାହିଁ। ଏଠି ଯେଉଁ ବାବୁମାନେ ଏଠି ରହିଥିଲେ ସିଏ ଆଜି ସର୍ବସ୍ୱ ହୋଇସାରିଛନ୍ତି, ତାଙ୍କ ପାଖରେ ଓଡ଼ିଶାବାସୀ କ୍ରୀତଦାସ ଚାକର ଭଳିଆ କାର୍ଯ୍ୟ କଲେଣି ନେତା, ରାଜା ରାଜୁଡ଼ା ଥିବା ନେତୃତ୍ୱ ସିଏ ବି ଆଜି ଟ୍ରାଫିକ୍ କନେଷ୍ଟେବଳ କାର୍ଯ୍ୟ କଲେଣି। ଇଏ ତ ବଡ଼ ଦୁଃଖଦାୟକ, ବଡ଼ ଚିନ୍ତାର ବିଷୟ ହୋଇଯାଇଛି ଓଡ଼ିଶାବାସୀଙ୍କ ପାଇଁକି। ନିଶ୍ଚିତ ରୂପେ ମହାପ୍ରଭୁ ଏହାର ବିଚାର କରିବେ ଆଗାମୀ ଦିନରେ, ଏବଂ ଇଏ ବିଚାର ମହାପ୍ରଭୁ ଯେତେବେଳେ ବିଚାର କରିବେ ନା, କେହି ସାହା ହେବେନି, ସବୁ ଧ୍ୱଂସ ହୋଇଯିବ, ଇଏ ଗର୍ବ ଅହଙ୍କାର ଆଗକୁ ଜମା ରହିବନି, ଇଏ ଦିନେ ନା ଦିନେ ଧ୍ୱଂସ ହେବ। ଇଏ ଜ୍ୱଳନ୍ତ ଦେଖାଯାଉଛି, ଓଡ଼ିଶାବାସୀ ନିଜ ମନ ଭିତରେ କ୍ଷୋଭ ପ୍ରକାଶ କରିଛନ୍ତି, ଏବଂ ଏ କ୍ଷୋଭକୁ ପରିପ୍ରକାଶ କରିବେ ଆଗାମୀ 24ରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।